ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ସମସ୍ତ ବିଦ୍ୱାନମାନଙ୍କୁ ସାଦରମ ନମୋ ନମଃ ଏବଂ ଏହି ଚ୍ୟାନେଲକୁ ଦେଖୁଥିବା ସମସ୍ତଙ୍କୁ ସ୍ନେହ, ଭଲ ପାଇବା ଏବଂ ଆଶୀର୍ବାଦ। ପ୍ରତ୍ୟେକ ମଣିଷ, 100ରୁ ପ୍ରାୟ 98% ମଣିଷ ନିଶ୍ଚିତ ଭାବେ ତାଙ୍କ ଜୀବନରେ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଏକ ଏମିତି ଜିନିଷ ଯାହା ବାସ୍ତବ ଦୁନିଆରୁ ବହୁତ ଭିନ୍ନ। ସ୍ୱପ୍ନ ପ୍ରାୟ ସମସ୍ତେ ଦେଖନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ସେଇ ସ୍ୱପ୍ନର ଅର୍ଥ କ'ଣ ଏବଂ ସେଇ ସ୍ୱପ୍ନଟି ଦେଖିବାର କାରଣ କ'ଣ? ତାହା ଏକ ସଂକେତ ଥାଏ ସ୍ୱପ୍ନଟି ଯେ ଆଗକୁ କ'ଣ ଘଟିବାର ଅଛି କି ସେ ସ୍ୱପ୍ନର ଅର୍ଥ କ'ଣ, ସେଇ ବିଷୟରେ ଆମେ ଜାଣିବା ଯେ ଯଦି ସ୍ୱପ୍ନରେ ଆପଣ ଅନ୍ନ ବା ଭାତ ରୋଷେଇ ହେଉଥିବାର ଦେଖିବେ ବା ଭାତ ବଢ଼ା ହେଇଥିବ ଓ କିଛି ଲୋକ ଭୋଜନ କରୁଥିବେ, ତେବେ ଜାଣିବେ ତୁରନ୍ତ ଧନପ୍ରାପ୍ତି ହେବାର ଆଶଙ୍କା ଅଛି। ଆଗକୁ ଧନପ୍ରାପ୍ତି ହେବାର ଆଶଙ୍କା ଅଛି। ଯଦି ସ୍ୱପ୍ନରେ ଅନ୍ନ ରୋଷେଇ ହେଉଥିବ ବା କିଛି ଲୋକ ବସି ଭୋଜନ କରୁଥିବେ, ଆକସ୍ମିକ ଧନପ୍ରାପ୍ତି ହେବାର ଆଶଙ୍କା ଅଛି। ଯଦି ନୂଆ ବାହା ହେଇଥିବା ସ୍ତ୍ରୀ ଅନ୍ନ ବାଢ଼ୁଥିବାର ସ୍ୱପ୍ନ ଦେଖିବେ, ନୂଆ ବାହା ହେଇଥିବା ସ୍ତ୍ରୀ ଅନ୍ନ ବାଢ଼ୁଥିବାର ସ୍ୱପ୍ନ ଦେଖିବେ, ତ ଜାଣିବେ ଭାଗ୍ୟ ପୁଣି ଥରେ ଫେରି ଆସିବ। ଚାଲି ଯାଇଥିବା ଭାଗ୍ୟ ପୁଣି ଥରେ ଫେରି ଆସିବ। ଯଦି ଆପଣଙ୍କର କିଛି ଖରାପ ସମୟ ଚାଲୁଥାଏ କି ପରିସ୍ଥିତି ଖରାପ ଥାଏ, ତାହେଲେ ସେ ଖରାପଟା ଆସ୍ତେ ଆସ୍ତେ ସୁଧୁରିଯିବ ବୋଲି, ନିଶ୍ଚିତ ଆଗକୁ ସୁଧୁରିଯିବ ବୋଲି ଆପଣ ଜାଣିବେ, ଯଦି ଏହିପରି ସ୍ୱପ୍ନ ଆସିବ। ଏବଂ ସ୍ୱପ୍ନରେ ଯଦି ଆପଣ ସିନ୍ଦୁକ ବା ଆଲମାରି ଭିତରେ ବହୁତ ଟଙ୍କା ବା ଧନରତ୍ନ ଥିବା ଦେଖିବେ, ସିନ୍ଦୁକ ଭିତରେ ବହୁତ ଟଙ୍କା ବା ଧନରତ୍ନ ଥିବାର ଦେଖିବେ, ତେବେ ଜାଣିବେ ଯେ ଆପଣଙ୍କୁ ଆଗକୁ ନିଶ୍ଚିତ ଭାବେ କୌଣସି ନା କୌଣସି ଦିଗରୁ ଧନପ୍ରାପ୍ତି ହେବାର ଆଶଙ୍କା ଅଛି। ନିଶ୍ଚିତ ଭାବେ ଧନପ୍ରାପ୍ତି ହେବ। କିନ୍ତୁ ଯଦି ଆପଣ ଦେଖିବେ ଯେ ଆଲମାରି ଖାଲି ଥିବ, ସ୍ୱପ୍ନରେ ସିନ୍ଦୁକ ଦେଖିବେ ବା ଆଲମାରି ଦେଖିବେ, କିନ୍ତୁ ତାହା ଖାଲି ଥିବ, ସେଥିରେ କିଛି ଧନ ନଥିବ, ସମ୍ପୂର୍ଣ୍ଣ ଖାଲି ଥିବ, ତାହେଲେ ଜାଣିବେ ଯେ ଧନ ନାଶ ହେଇଯିବ। ଯେମିତି ହେଲେ ବି ଆପଣଙ୍କର ଅର୍ଥ ବ୍ୟୟ ହେଇଯିବ କିଛି ଖରାପ ଦିଗରେ ବା କିଛି ଅର୍ଥ ନଥାଇକି ବି, କାମ ନଥାଇକି ବି ଆପଣଙ୍କର ପଇସା ଖର୍ଚ୍ଚ ହେଇଯିବ। ତେଣୁ ତାହାର ପ୍ରତିକାର ପାଇଁ କ'ଣ କରିବେ ନା ଶ୍ୱେତ ପଦ୍ମରେ ମହାଲକ୍ଷ୍ମୀଙ୍କୁ ପୂଜା କରିବେ ପ୍ରତିକାର ପାଇଁ। ଯଦି ସ୍ୱପ୍ନରେ ଦେଖିବେ ଯେ ଅଙ୍ଗାର ଅଙ୍ଗାର ବା ପୋଡ଼ି ଯାଇଥିବା ପାଉଁଶ ବା କିଛି ଜିନିଷ ପୋଡ଼ି ଯାଇଛି, ଧୂଆଁ ବାହାରୁଛି ବା ପାଉଁଶ ଅଛି ଗୋଟେ ଜାଗାରେ, ତାହେଲେ ତାହାର ଅର୍ଥ ଆପଣ ରୋଗାଗ୍ରସ୍ତ ହେବେ। ଆଗକୁ କିଛି କିଛି ଆପଣଙ୍କର ଶରୀରରେ ଅସୁସ୍ଥତା ଦେଖାଦେବ ଆଗକୁ ବା ଆପଣ ପରୀକ୍ଷା କରିକି ବି ଦେଖିପାରନ୍ତି, ଶରୀରରେ ଅସୁସ୍ଥତା ଦେଖାଦେବ ବା କିଛି ଏମିତି ଆକସ୍ମିକ ଜ୍ୱର ବା ଆକସ୍ମିକ କିଛି ରୋଗ ହେବ, ଯଦି ସ୍ୱପ୍ନରେ ଦେଖନ୍ତି ପୋଡ଼ି ଯାଇଥିବା ପାଉଁଶ ବା ଅଙ୍ଗାର। ଯଦି ଦେଖିବେ ସ୍ୱପ୍ନରେ ଯେ ଅତିଥି ଘରକୁ ଆସୁଛନ୍ତି, ଆପଣଙ୍କ ଗୃହକୁ କିଛି ଅତିଥି ଆସିଛନ୍ତି, ବସିଛନ୍ତି, ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି, ତାହେଲେ ସେହି ଦିନ ବା ଆଗକୁ ଆପଣଙ୍କୁ ନିଶ୍ଚିତ ଭାବେ ସୁସ୍ୱାଦୁ ଭୋଜନ ମିଳିବ ସେଇଦିନ। ଜୟ ଶ୍ରୀ ଜଗନ୍ନାଥ। ଆଗକୁ ଆମେ ଆଉ କିଛି ସ୍ୱପ୍ନ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।